ଆଜ୍ଞା ମୋ ଘର ନେଇ ଚା ବସିବାକୁ ହେବା, ହଉ ଟିକେ ଗରମ ଗରମ ଚା ଟିକେ ହେଲେ ପିଇବା, ଆଉ ଆଉ ଅଳ୍ପ ସମୟରେ ତମ ଇଏ ହିରୋ ହିରୋଇନ୍ ଆସି ପହଞ୍ଚିବେ, ଆଉ ବଢ଼ିଆ ହେଲା, ଆଉ ଆମେ ତାଙ୍କ ଫିଲ୍ମ ବିଷୟରେ ଟିକେ ପଚାରିକି ବୁଝିବା, ଆଉ ଫଟୋ ତ ପୁଳେ ଖଣ୍ଡେ ମୁଁ ଉଠେଇବି ଆଉ ଏଇଠି ମୋ ଚା ସେପଟେ ପୁରା ରେଡି ଚା ସେତୁ ଆଉ ଗୋଟେ ବଢିଆ ବିସ୍କେଟ ମୁଁ ଆଣିଛି ସେ ଯୋଉ ଆମ ଅନୁ ମ୍ୟାମ ନୁହଁ ଅନୁ ବାବା ତାକୁ ସେ ବିସ୍କେଟ ଟା ଭାରି ଭଲ ମତେ ସେ କହିଥିଲେ ସେଇ ଚା ଟା ସେ ବିସ୍କେଟ ରଖିବ ତମ ପାଇଁ ବି ଦେବି ଆଉ ଗୋଟେ କଥା ଶୁଣିଲ ଅନୁ ମ୍ୟାମ କର ମାନେ ଅନୁ ବାପାଙ୍କର ଏପଟେ ବଢିଆ ଫିଲ୍ମ ଆସୁଛି ଜାଣିନ ତମେ ତମେ ସେଟା ସବେ ଭାଇଙ୍କର ଫିଲ୍ମ ରାଣ୍ଡି ପୁଅନ୍ତା କଥା କହିଲ ଅନୁ ବାପାଙ୍କର କୋଉ ଫିଲ୍ମ କହିଲ ପରମ ପରମ ଏପଟେ ପରବ ଦେଖିବା ସେପଟେ ଆମର ରାଣି କୋଣ ତ ଦେଖିବା ତମେ ସବୁ ଦେଖ ସେପଟେ ମୋ ଚା ରେଡି ଜଳଖିଆ ରେଡି କେତେ ଗହଳି ହେଇଛି କଟକ ବାଲିଯାତ୍ରା ଐତିହ୍ୟ ଆମ ପରମ୍ପରାର ପ୍ରତୀକ ଆମ ଅସ୍ମିତାର ପ୍ରତୀକ ସେଇବା ସେପଟେ ଥାଳିଟା ରେଡି କରିକି ଆସୁଛି ମୋ ଭାଇ ଆଉ ମୋ ବାପା ଆସୁଛନ୍ତି ହେଲା ତମେ ବ୍ୟସ୍ତ ହୁଅ ଲମ୍ବା ଚଢା ହୁଡ଼ହୁଡ଼ି ପକେଇଦେବ ଭାଇ ଆସିଲେଣି ଆଉ ଅନୁ ଭାଇ ଆସିଲେଣି ଆମ ହିରୋଇନ୍ ଅଛନ୍ତି ବା ସେଇଠି କାଖ ହେଇଯିବି ଆଉ ଗୋଟେ କାଖ ହେଇକି ଫଟୋ ଉଠେଇଦେବି ଭାଇ କିଛି କଥା ନାହିଁ ଆଜି ତ ଆପଣ ମାନେ ଆସିଗଲେଣି ଏଠି ପୁରା ବଢିଆ ଖେଳ ହବ ଆପଣ ମାନେ ଏଠି ଭାଗ ନିଅନ୍ତୁ ଆଉ ପ୍ରାଇଜ ଏଠି ରଖାଯାଇଛି ଯିଏ ଜିତିବ ଆଜ୍ଞା ପ୍ରାଇଜ କନଫର୍ମ ପୁରା ଦିଆଯାଉଛି କିନ୍ତୁ ଆମର ଏଇ ଯୋଉ ଖେଳଟି ହବ ସେ ଖେଳ ଅନୁସାରେ ଆପଣମାନଙ୍କୁ ଖେଳିବାକୁ ପଡିବ ଯଦି ଆପଣ ମାନେ ଜିତିଗଲେ ଦେଖା କରିବେ କଥାବାର୍ତ୍ତା ହବା ପୁରା ଆଜି ଆଜି ପୁରା କେରକେର ହବ ଦରକାର ହବ ଆଜି जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।